କେତେ ଭକ୍ତଙ୍କର ଭିଡ଼ ଜମିଛି, ଆଜି ଶେଷ ସୋମବାର, କ'ଣ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ ସୋନାଲିନା, ଆମେ ଯଦି କହିବା ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ଯାହା କହିହେଉଛି ପୁରୀର ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥଙ୍କ ପୀଠ, ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ଏଠି ତାଙ୍କର ଗହଳି ଆପଣ ଦେଖୁଛନ୍ତି ବାବା ଲୋକନାଥଙ୍କ ପୀଠରେ। ଏବଂ ସକାଳୁ ଆମେ ଯଦି କହିବା ରାତି ବିଳମ୍ବିତ ରାତିରୁ ବା ରାତିର 12ଟାରୁ ଦର ଫୁଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ଯେଉଁ ସବୁ ରହିଥିଲା ମଙ୍ଗଳ ନୀତିକାନ୍ତି ବଢ଼ି ଆରମ୍ଭ ହୋଇଥିଲା ଏବଂ ରୋଷ ଦ୍ୱାର ଯାଇ ମହାପ୍ରଭୁଙ୍କୁ ଜଳ ଲାଗି କରିବା ପ୍ରଭୁ ଶ୍ରୀ ଲୋକନାଥ ସିଂହଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ ଜଳ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଥିଲେ। ଅଛନ୍ତି ଭକ୍ତ, ଆମେ ସିଧାସଳଖ ଆଲୋଚନା କରିବା। କେଉଁଟା ଆସିଛନ୍ତି? କଟକରୁ। କ'ଣ କହିବେ କେମିତି ଆଜି ଜଳ ଲାଗି କରିବା ପାଇଁ? ଜଳ ଲାଗି କରିବା ପାଇଁ ଆସୁ, ବହୁତ ଜଳ ଢାଳି ସାରିଲା ପରେ ବହୁତ ଶାନ୍ତି ଲାଗୁଛି, ଯେହେତୁ ବହୁତ ପରିଶ୍ରମ ପରେ ବହୁତ କଷ୍ଟ ସହିତ ଆଜି ପହଞ୍ଚିଲା ପରେ ଖୁସି ଲାଗୁଛି। ତାର ଅନୁଭବ ଯେଉଁମାନେ ଆସୁଥିବେ ରାସ୍ତାରେ ଜାଣିପାରୁଥିବେ କେତେ ଯେଉଁ ବର୍ଷା ନ ହେବାର ଯେଉଁ କଷ୍ଟ, ଆଉ ଯେଉଁ ଗୋଡ଼ି ସବୁ ଗୋଡ଼ ଫୋଟକା ହେଇଯାଇଥିବ ତାପରେ ବି ଲୋକ ଚାଲିପାରୁନାହାନ୍ତି, କାରଣ ବହୁତ କଷ୍ଟରେ ଆସିକି ଢାଳୁଛନ୍ତି। ଯାହା ଆଜି ଫାଙ୍କାରେ ଢାଳିଲା ପରେ ଆହୁରି ଖୁସି ଲାଗୁଛି, ଯାହା ଟିକେ ଫାଙ୍କା ଅଛି, ନହେଲେ ଲୋକ ଟୋଟାଲ ଢାଳି ପାରନ୍ତିନି, ବହୁତ ମାନେ କାନ୍ଦି କାନ୍ଦି ଆସୁଛନ୍ତି ଲୋକ ବାଟରେ ବି। ଯାହା ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ପହଞ୍ଚି ବି ପାରୁନାହାନ୍ତି, ବାବାଙ୍କ ଇଚ୍ଛା ଯାହାର ତାର ଆଶୀର୍ବାଦ ଥିଲେ ଆଣିକିନା ଢାଳିବ ଯିଏ ଯେଉଁ ଇଏରେ ଆସିଥିବ, ଆଉ ବାବା ଡାକିଲେ ଶୁଣନ୍ତି, ଏଇଟା ଅଛି ନିଶ୍ଚିତ। ବାବା ଡାକିଲେ ଶୁଣନ୍ତି, କାରଣ ଦୂରାରୋଗ୍ୟ ରୋଗରୁ ମୁକ୍ତି ଦେଇଥାନ୍ତି ମା ପ୍ରଭୁ, ଯିଏ ଭଣ୍ଡାର ରକ୍ଷକ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୋକନାଥ। କ'ଣ କହିବେ, କେଉଁଠୁ ଆସିଛନ୍ତି? ଆମେ ଆସୁଛୁ, ସବୁ ପୁରା ଟିମ୍ ଆସିଛୁ ଲକି କ୍ଲବ ନିମସାହିରୁ, ଆମ ପୁରା କ୍ଲବର ସବୁ ପିଲା ଆସିଛନ୍ତି। କହିବେ ଆଜି କେମିତି ସବୁ? ଆମେ ବହୁତ ଆସିକି ବାବାଙ୍କ ଲାଷ୍ଟ ପାଳି, ଏଇଟା ଶ୍ରାବଣ ମାସର ଶେଷ ପାଳି ସୋମବାର, ଆଉ ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବୁ ଏଇ ସୋମବାର ଲାଷ୍ଟ ପାଳିକି, ଆଉ ସମସ୍ତେ ପାଣି ଢାଳିକି ବହୁତ ଆନନ୍ଦିତ। ଆମର ଯେତିକ ସବୁ କ୍ଲବର ମେମ୍ବର ମାନେ ଯେତିକି ଆସିଛନ୍ତି ସବୁ ବହୁତ ଖୁସି, ଆଉ ବାବାଙ୍କ ପାଖରେ ମାନସିକ ରଖିକି ଯାଇଛୁ ପୁରା ସବୁ ବିଶ୍ୱ ଶାନ୍ତିରେ ରହୁ, ଆଉ ସବୁ ମାନେ ପୃଥିବୀ ଯାକ ସବୁ ଶାନ୍ତିମୟ ହଉ। ମୁଖ୍ୟତଃ କେମିତି ବ୍ୟବସ୍ଥା ସବୁ ରହିଥିଲା? ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି, ଏ ବର୍ଷ ତ ଏଇ ଲାଷ୍ଟ ପାଳିଟା ଫାଙ୍କାରେ ଅଛି, ଆଠ ପାଳି ଯେହେତୁ ବଢ଼ିଥିଲା ତ ବ୍ୟବସ୍ଥା ବି ଠିକ୍ଠାକ୍ ଅଛି। ନିଶ୍ଚିତ ସେମାନେ ଆପଣ ଶୁଣୁଥିଲେ, ବ୍ୟବସ୍ଥା ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଆପଣ ଦେଖୁଛନ୍ତି ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି, ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କାଉଡ଼ିଆଙ୍କର ମଧ୍ୟ ଭିଡ଼ ଜମିଲାଣି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ଶମ୍ଭୁନାଥ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।